ساعات ها بابا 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 ଭାରି ଏଟା ଦିଫଳ କରି ଦବ ପୁରା ପାଣିକି ହଁ ତାଲୁ ସହଲ ହେଇ ଦବ ପୁରା କୋଉ କ'ଣ ଏଟା ବଡ଼ ହବ ହଉ ନାଇଁ ଦେବ ଜାଲ ପକେଇ ଧରିବା ରହିଲେ ତ ଭଲ ଅଳିଆ ବି ସଫା ହେଇଯିବ ଗୋଟେ ମାଛ ଛଡ଼ା ହେଇଛି ତା ଦାମ ହେଉଛି କେତେ 1800 ଟଙ୍କା କୋଉଠି ଛଡ଼ା ହେଇଛି ହଁ ଏଠି ଛଡ଼ା ହେଇଛି ରଙ୍ଗିନ ଅଛନ୍ତି ଯେଉଁ ମାଛ ମ୍ୟୁଜିୟମର ଯେଉଁ ମାଛ ସେ ମାଛ ଅଛନ୍ତି ମାଛ କ'ଣ ମାରୁଛନ୍ତି କି ନାଇଁ ମୋ ଛଡ଼ା ହେଇଛି ମାଛ ମାରି ଗଣି ଜମା ତେଲ ପିଆରେ ଏତେ ଥିଲା ଅଛନ୍ତି ଗୋଟେ ମାରି ଗଣି ମରିବ ତା ଦେହରେ ଚଳିବ ତା ଦେହରେ ମରିବ ଚଳିବ ମାଛ କେବେ ପାଣିରେ ମରିବେନି ନାଇଁ ନାଇଁ ମୁଁ କହୁଛି ତାପରେ ଇଏ ବର୍ଷ ବର୍ଷ କେତେ 3-4 ବର୍ଷର ପାଣି 6 ବର୍ଷ ତ ଝଡ଼ା ହେଉଛି ନା ନାହିଁ ମିନିମମ 20-30 ବର୍ଷ ପାଣି ହେଇଗଲେ ବିଷାକ୍ତ ହେଇଯିବ ଆମର ଆହୁଲା ମାଇଲେ ଏ ଯୋଉ ମଟର ସିଷ୍ଟମ କଲେ ଧୀରେ ଧୀରେ ଯିବନି ସାଇକିନା ପଳେଇବ କଣ୍ଟ୍ରୋଲ କରିହବ ରଘୁଆ ଦାଦା ଆସିଲେ ରଘୁଆ ଯୋଉ ଜାଲ ପକାଏନି ସେମାନେ ଆସିଲେ କାତ ମାରିବେ ତାଙ୍କ ପାଇପ୍ଟା ରଖିଦେଇଛ ଯୋଉଠି କାତ ମାରିଯାଏ ଇଏ ବକ୍ସ ଦୁଇଟା ବୁଝିଲେ ସେ ପୁରା ଧାରରେ ବସିବେ ସେ କରେରେ ସିଏ ତାର ସବୁଦିନ ଯେଉଁମାନେ ଜାଣିଛନ୍ତି ଆରାମସେ କରେ କରେ ନେଇକିନା କେଉଁଥିରେ ବାଜିବନି ଏପଟେ ମାରିବେ ସେପଟେ ମାରିବେ ସିଏ ପୁରା ଯିବ ତାର ରେଗୁଲାର ନା ସେଗୁଡ଼ା ପଛରେ ଯୋଉଟା ମା ଡାଣ କରିବାର ଗୋଟେ ପ୍ଲେଟ୍ ଭଳିଆ ସେଇଟା ଗୋଟେ ଲଗେଇବ ଆଉ ଦି କଣ ଷ୍ଟାଣ୍ଡ କରିଦବ ତା ଭିତରେ ବସିଲା କା କିଏ ଆଉଲା ଆମେ ଇଏ ପୋଖରୀ କି ଇଏ ଠିକ ଅଛି ବେଶୀ ବଡ କରିଦେଲେ ହବନି ନା ନାଇଁ ସେ ଦୁଇ ଜଣ ଆଉଲା ମାରିବେ ବା ଡାଣ ପଛ ବାଲା ଇଏ କରିବେ ଟାଣିବା ଦରକାର ଆରାମରେ ଯିବେ ଅସୁବିଧା ହେଉଛି ନା ଆଉ ଆଗରେ ଜଣେ ଯେମିତି ବାଡ଼ି ଧରି ବହିକି ବସିବ ବାଇ ଚାନ୍ସ କହୁଛି ଇଆଡ଼େ କେଡ଼ ହେଇଗଲା ସେ ଖାଲି ମାଡ଼ ବନେ ବୋଲି କ୍ୟାଚ୍ କରିବ ନହେଲେ ଆଉଲା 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 ଗୋଟେ ଗୋଟେ ଆରାମ
କାଳିଆ ଜଣ କୃଷ୍ଣ ସିଏ ବି ଚାପ ଖେଳୁଛନ୍ତି, ଆମେ କ'ଣ ଏଇ ପାଣିକି ଯେ ଦିବା କରିଥିଲା ହଁ ସେଇଠି ସିଏ ଭଅଁର ଭଳିଆ ବୁଲୁଛନ୍ତି ହଁ ଦିନେ ପାଣିକି ସାପ ପରି ଦୁଇ କ'ଣ କରିକି ନା ପାଣିକି ଏପଟ ସେପଟ କରିଦେଲା ନା କାଳିଆ ଜଣ କୃଷ୍ଣ ତା କୁହାଯାଉଥିଲା ଯେ ତାରି ଉପରେ ବି ସିଏ ବୁଲୁଛି ଅଭିଯାନ କୁଆଡ଼େ ଗଲାଣି ସେ କିମ୍ବଲ ଅଛି ଫାଷ୍ଟ ମୁଁ ଛାଡ଼ିଦେଲି ମାଗୁର 5 କିଲୋ ଖଣ୍ଡେ ବୁଝିଲି ଜରିରେ ଆଣିକି ହଁ ସେତେବେଳେ ପଙ୍କ ଥିଲା ସବୁ ଯୋଉ ଧଳା ହେଲା ସେ ନେଇଗଲେ ତାପରେ ତେଲ ପିଆଜ କରେ ନାଇଁ କେଉଁ ଗୁରା ଆଉ କେଉଁ ମାଛ ବଢ଼ିବେ ହଁ ସେ ସବୁ ଖାଇଦେବେ କେଉଁ ଗୁରା ସମୁଦ୍ର ମଣିଷ ତମେ ହଗିଥିବ ଯେଉଁ ଘା ଥିବ ଗଲେ ତା ଭିତରକୁ ଦେଖିବା ଫାଳେ ଫାଳେ ମାଂସ ନେଇ ପଳେଇବେ ସଫା କରିଦେବେ ସଫା ତ ବିନା ଇଏ ଖାଇବେନି ସେଗୁଡ଼ାକ ଏ ଖାଉଛନ୍ତି ଖାଲି କୁକୁଡ଼ା କୁକୁଡ଼ା ପରଟା ବିସ୍କେଟ୍ ଏସବୁ କଉ ଖାଉଛି ମିଠା ଖାଇଲେ ଆଉ କାହିଁ ସେଗୁଡ଼ା ଖାଇବେ ଆଉ ଏ ମାଛ ତ ଟେଷ୍ଟି ଲାଗିବ ଭାରି ଟେଷ୍ଟ ମୁଁ କିନ୍ତୁ ମାନେ ମୋ ଦେଖିଲା ନା ତୋର ଇତିହାସ ଜାଗା ପଡ଼ିଛି ବସିପାରିବ ସେ ଜାଗାରେ ସୁନ୍ଦର କରଉଛି କାଟ ମାରିବ ଆଉ ଟିକେ ପଟା ପଡ଼ି କୋଉଟା ଛିଡ଼ା ହେଲ ଆଉ ଗୋଟେ ପଟା ପଡ଼ିବ ଡ୍ରମ୍ ଏପଟ ସେପଟ ଦୁଇଟା ସାଙ୍ଗଟା ଟିକେ ଡାଉନ୍ କରିଦେଲେ ଯୋଉ ଚ୍ୟାନେଲକୁ ଡ୍ରମ୍ ଲେବୁଲ୍ ରଖିବାକୁ ପଡ଼ିବ ତଳ ମଝି ଡ୍ରମ୍ ଲେବୁଲ୍ ଦେଖ ମଝି ଡ୍ରମ୍ ଲେବୁଲ୍ରେ ରହିଗଲେ ପୁରା ସଫିସିଏଣ୍ଟ ଜାଗା ହେଇଯିବ ଆଉ ଆହୁଲା ମାରିବା ପାଇଁ ସେଠି ଗୋଟେ କଭର୍ କରିଦେଲେ ଆହୁଲା ମାରିବା ପାଇଁ ଡ୍ରମ୍ ପଚାର ରହୁଛି ଆହୁଲା ନା ଦୁଇଟା ଲୁହା ଦିଆରି ପଏଣ୍ଟ କରିକି ଦୁଇଟା
বসি যা ଦେଖିବି ପୁରୀ ଚନ୍ଦନ ଯାତ୍ରା ପୁରୀ ଚନ୍ଦନ ଯାତ୍ରା ଲୋକ ଦେଖିବେ
ବୁଝିଲ ପୋଖରୀ କରିଯାକ ଭର୍ତ୍ତି ହେଇଯିବ ସବୁ ପୋଖରୀ କରଯାକ ଭର୍ତ୍ତି ହେଇଯିବ ଥଣ୍ଡା ନା ଗରମ ହୋଇଥାଏ ତ ପବନ ଖାଇ ଦିଆ ଦୁଇ କାମ ଦିଅ ମୁଁ ଲେଖିଦେଲି ପୁରୀ ଚନ୍ଦନଯାତ୍ରା ହେ ତାଙ୍କର ବଡ ଦାଣ୍ଡ ଏଇ ସବୁ କହିଲେ କିଛି ନୁହେଁ ରାସ୍ତା ତା ଦାଣ୍ଡର ସାଇଡ୍ ସବୁଥିରେ ବଡ଼ ଦାଣ୍ଡ ବଡ଼ ମନ୍ଦିର ବଡ଼ ଭୋଗ ବଡ଼ ଖୋରାକି ବଡ଼ ସବୁ ବଡ଼ ମଝି ଯେଉଁ ତିନିଟା ଡ୍ରମ୍ ସେ ତା ଗ୍ରୁପ୍ ଭିତରେ ରହିଯାଇଛି ତା ବାନ୍ଧିବା ଦର୍ଶନ ସେଇଭଳିଆ ଗ୍ରୁପ୍ ତା ସାଇଡ୍ରେ ଦୁଇଟା କରିଦେବ ପଶିଗଲା ବନ୍ଧା ବନ୍ଧି କିଛି ନାହିଁ ଟାଇମ୍ ଲାଗିବ ଉପରୁ ଫାଙ୍କା ହେଇଗଲା ନା ଉପରେ ଯେଉଁ ପଟି ପକେଇବ ସେ ପଟି ମାପରେ ସେ ପଟି ମାପରେ ତମେ ପ୍ଲାଇ ଡିଜାଇନ୍ କରିବ ଇଏ ଉପରକୁ ସାର୍ ତମେ କାହିଁ ଯାଉଛ ସେଠିକି ଗାଧୁଆ ବନ୍ଦ ଯଦି ବି କିଏ ଗାଧୋଇବ ତାକୁ ମାଛ କାମୁଡ଼ିବ ନାଇଁ ମାଛ ସେତେବେଳେ ଥିଲା ଯେ ଅଧିକା ଯଦି ଗାଧୋଇବ କାମୁଡ଼ିବ ଏଇ ପାଣି ଏଇ ପାଣି ଯାଉଥିଲା ପୂଜା ହେବାକୁ ଆଜ୍ଞା ଟ୍ୟୁବୱେଲ୍ ପାଣି ଛୁଉ ନଥିଲେ କୁଆ ଗୋଟେ କୁଆ ଗୋଟେ ଖରାଦିନ ଯଦି ପାଣି ପିଇବ କୂଅ ପାଣି ମିଠା ଯେମିତି ଥଣ୍ଡା ବି ସେମିତି କାହିଁ କ'ଣ ମିଠା ଯେମିତି ଥଣ୍ଡା ବି ସେମିତି ଆଗେ ଘରେ ଥିଲା ଡାଲି ସେ ଜୁନ ଗୋଟେ ରୂପ ଆଉ ଆମ ଢେଙ୍କା ଏତେ ପାଣି କେମିତି ଆସିବ କୁହରେ ଗୋଟେ ଦିନରେ ଜଣେ ଉପଦା ପାଖ ଛଅ ଜଣ ନା ନା ବାତ୍ୟା ସମୟରେ ଗୋଟେ କୂଅରୁ ପାଣି ଟୋଟାଲି ବଢ଼ା ହେଉନଥିବ ଯଦି ପାଞ୍ଚ ଜଣ ଚଳୁଛନ୍ତି ତା ଦେହରେ ସଫିସିଏଣ୍ଟ ପାଣି ଝର ରହୁଛି ପାଞ୍ଚ ଜଣ ଯଦି ପଚାଶ ହଜାର ହେଇଯିବ ପାଞ୍ଚ ହଜାର ହେଇଯିବ କେଉଁଠୁ ହବ ପାଣି କେମିତି ଝରିବ ଟାଇମ୍ ଲାଗିବ କାଲି ଅପେକ୍ଷା କରିବାକୁ ପଡିବ ଫୁଲ ହେବ ବାତ୍ୟା ବେଳେ ସେଇଆ ହେଇଯିବ କେବଳ କଟକରେ ପାଣିଟା ଝର ଅଧିକ ଆଉ ଝର ନାହିଁ ନଈ ଶୁଖିଲାଣି ନଈ ଶୁଖୁ ଏଇ ନଈ ଲେବୁଲ ଅଛି ଗୋଟେ ପାଣିଟା ଏ ଯେଉଁ ପାଣିଟା ନଈ ଲେବୁଲ ଅଛି ନଈରେ ଯେତିକି ପାଣି ରହିବ ଇଏ ସେତିକି ରହିବ ଆଉ ଯଦି ନାଳ ପାଣିଟା ଛାଡ଼ିଥାନ୍ତା ଆଉ ଆଉ ଦୁଇ ଇଞ୍ଚ ଦୁଇ ଫୁଟ କି ଫୁଟେ କି ଛଅ ଇଞ୍ଚ ନା ନା ଖରା ଦିନଟା ଶୁଖେ ନା ନାଇଁ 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 ନାଳ ପାଣିଟା ଯେଉଁ ଲେବୁଲ ରହିବ ଆଜ୍ଞା ପାଣି ସବୁ ସେଇ ଲେବୁଲ ରହୁଥିଲା
খালি বড় অর্ধনা করা অর্ধনা করা এইটি না সেটি ଲାଷ୍ଟ ଦିନ କି ବାର ପଡ଼ୁଛି ଗୋଡ଼ ଘସିବ ଶିଉଳି ଫୁଳି ହେଇଥିବ କାହିଁ ଯାଉଛ ପାଣି ସେ ଖାଇବି ଏତେ ବଡ କଳାଟା ଗୋଟେ ଡେଇଁଲା ସେ କଳାଟା ବାଘ ବି ଅଛି ମୁଁ ନିଜେ ଦେଖିଛି ପୋଖରୀ ଭିତରେ ଆଉ ପାଣି ପାଣି ବାଘ ନା କ'ଣ ପାଣି ବାଘ ପାଣି ବାଘ ନାହାନ୍ତି ପାଣି ବାଘ ନାହାନ୍ତି ହାତୀ ଉପରେ ଅଛି ଗୋଟେ ହାତୀ ଅଛି ଉପରେ ଚାଲେ ଆଉ ଗୋଟେ ହାତୀ ପାଣିରେ ଚାଲେ ଜଳ ହାତୀ ଦେଖିନୁ ପାଣିରେ ଚାଲିପାରିବ କାରଣ ଗୋଡ ତ ବଡ ବଡ ଜଳ ହାତୀ ଦେଖିନୁ ପାଣିରେ ରୁହେ ହାତୀ ହାତୀ କାଚ ସାରା ଭର୍ତ୍ତି ହେଇକି ଶୋଇଥିବ ସବୁ ଏଇ ଟାଇମ ଉପରକୁ ଉଠନ୍ତି ନାଇଁ ହଁ ଉପରକୁ ଉଠିଯାଆନ୍ତି ବେଳେ ବେଳେ ବର୍ଷା ଦିନେ ପ୍ରାୟ ଆଉ ଧଣ୍ଡିଆ ଗରାକ ତ ଆଉ ମଣିଷ ଦେଖିଲେ ଡୋଡ଼ିବ ଆଉ ଡଡ଼ଡ଼ ଧଣ୍ଡିଆ ଜାତି ସାପ ନାଇଁ କି ଜାତିଆ ଅଛନ୍ତି ନା ଆଉ ରୋଷେଇ ଘର ଭିତରେ ସମସ୍ତେ ଦେଖନ୍ତୁ ବଡ଼ଟା କୋଉଠି ଦେଖନ୍ତୁ ଯେତେବେଳେ ମନ୍ଦିର ଭିତରେ ଯେତେବେଳେ ରୋଷେଇ ଘରେ ପଳେ ରୋଷେଇ ଘର ଗୋଟେ ଆସିବ ରହିବ ସକାଳ ପରେ ପୁଣି ପଳେଇ ଆସିବ କୋଉଠି ଗୋଟେ ବାହାରି ଗଲ ମୁହଁରେ ଭୋଗ ଖାଇକି ଆସିଲା ବାବା କାଳିଆ ଜଣ କୃଷ୍ଣ ବାବା ହରି ବୋଲ।
ନଟା ଖୋଲା ହେଇଯାଉଛି ହରି ବୋଲ ଗୋଟେ ଇଆଡ଼େ ଚାଲିଲେ ଲାଇଟ୍ ପାଖରୁ ଅନ୍ଧାର କ'ଣ ଆଉ ଇଆଡ଼େ ଚାଲିଲେ ହରି ବୋଲ ମୋର ଭାଗ୍ୟର କଥା ଦିଅ ପଛରୁ କାଢ଼ ପଛରୁ କାଢ଼ କେଶ